ଆଜି ଆମେ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀର ଆଉ ଏକ ଅଧ୍ୟାୟ 5A। ତ 5A'ରେ ଆମ କ'ଣ ଆଧାର ଘାତ ଉପରେ କ୍ୱେଶ୍ଚିନ୍ ସବୁ ତୁମେ ଜାଣିବା। ଦେଖ, ଯଦି କୌଣସି ସଂଖ୍ୟା ଏହିପରି ଭାବେ ଥାଏ, ତାହେଲେ ଏଇଠି କ'ଣ ଏଟା ଏନ୍ ଥର ଗୁଣ ନେଇକି ଅଛି। ସେଇଭଳିଆ 5 to the power 2 ତାହେଲେ 5'ଟା 2 ଥର ଗୁଣ ନେଇକି ଅଛି। ଏଇଟା ହେଲା ଆଧାର, ଏଇଟା ହେଲା ଘାତ। ଏଠି ଆଧାର କେତେ, ଏ ଘାତ ହେଲା କେତେ, ଏନ୍, ବୁଝିହେଲା। ତ ଏଠି କ'ଣ ହେବ, 5 to the power 2, ତ 5 to the power 2 ମାନେ କ'ଣ 2 ଥର ଗୁଣ ନେଇ ହେବ 5'ଟା, ଉତ୍ତର କେତେ ହେଇଯିବ 25। ଯଦି -5'ର ଘାତ 2 ଥିବ, ଏଠି ଆଧାର କେତେ, -5 ଘାତ ହେଲା 2, ତାହେଲେ -5 ଗୁଣନ -5 ସେ ସମୟରେ କେତେ ହେଇଯିବ 25। ଯଦି ଘାତଟା 3 ଥାଏ, ତାହେଲେ ଏଇଠି କ'ଣ ହେବ, -5 ଗୁଣନ -5 ଗୁଣନ -5, 525 କେତେ ହେଲା 125। ତ -125 ହେବ। କ'ଣ ପାଇଁ, ଦେଖ ଏଠି ପ୍ଲସ୍ କ'ଣ ପାଇଁ, ମାଇନସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍, ପୁଣି ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ମନେ ରଖିବ ଆର ଘାତ, ଘାତ ଯଦି ଯୁଗ୍ମ ଥିବ ଆଧାର ମାଇନସ୍ ନେବି, ଏଠି ପ୍ଲସ୍ ହେବ। ଯଦି ଘାତ ଅଯୁଗ୍ମ ଥିବ ତାହେଲେ ଆଧାର ମାଇନସ୍ ନେ, ଉତ୍ତର କ'ଣ ହେଇଯିବ, ମାଇନସ୍ ହେଇଯିବ। ଦେଖ ଏଇଟା ଯୁଗ୍ମ ଆଉ ଅଯୁଗ୍ମ ଭିତରେ ଦେଖ, ଯୁଗ୍ମ ଥିଲେ ପ୍ଲସ୍, ଅଯୁଗ୍ମ ଥିଲେ ମାଇନସ୍, ଯେ କେତେବେଳେ ଯେତେବେଳେ ଆଧାରଟା ମାଇନସ୍ ଥିବ, ଆଧାର ତ ପ୍ଲସ୍ ଥିଲେ ଯୁଗ୍ମ ଥିବ ଅଯୁଗ୍ମ ଥିବ ସବୁବେଳେ ପ୍ଲସ୍ ଆସିବ ଉତ୍ତର, ବୁଝିହେଲା। ତ ଦେଖ 1 ନମ୍ବର କ'ଣ ଦେଇଛି, 1 ନମ୍ବର ଦେଇଛି ଏକ୍ସର ଘାତ ଏନ୍, ଘାତ ରାଶି ଉପରେ ପ୍ରକାଶ କର। ଦେଖ 2'ଟା ଏଠି କେତେଥର ଗୁଣ ନେଇକି ଅଛି, 1, 2, 3, 4, ତାହେଲେ ଏଇଟା 1 ନମ୍ବର, ଏଇଟା କ'ଣ ହେଇଯିବ, 2 to the power 4 ହେଇଯିବ। 2'ଟା 4 ଥର ଗୁଣ ନେଇକି ଅଛି, ତାହେଲେ 2 to the power 4, ତାହେଲେ 2 ଆଧାର ଘାତ ହେଇଗଲା 4, ତା ମାନେ କ'ଣ ଇଣ୍ଡିକେଟ୍ ଗଲା, 2'ଟା 4 ଥର ଗୁଣ ନେଇକି ଅଛି। ଏଠି ଦେଖ -2, 1, 2, 3, 4, 5, -2 କେତେ ଥର ଗୁଣ ହେଇକି, 5 ଥର, ତାହେଲେ -2 to the power 5। ତାପରେ ଟ୍ରିପଲ୍ ଆଇ 3 ଭେକ୍ଟର 4 ଅଛି, କେତେ ଥର ଗୁଣ ନେଇକି ଅଛି, 3 ଥର, ତାହେଲେ ତା'ର ଘାତ କେତେ ହେଇଯିବ 3। ତାପରେ -1/7 IV, ତ -1/7 ଦେଖ କେତେ ଥର ଗୁଣ ହେଇକି ଅଛି, 1, 2, 3, 4, 4 ଥର, ବୁଝିଲା। ତାପରେ ଭି କେତେ, 3 ଥର ଗୁଣ ନେଇକି ଅଛି, 5/3, ଭି ହେଲା 5/3, 3 ଥର ଗୁଣ ନେଇକି ଅଛି, ତାହେଲେ ଘାତ କେତେ ହେଇଗଲା 3। ତାପରେ ଭି ଆଇ, ୱାଇ କେତେଥର ଗୁଣ ନେଇଛି, 1, 2, 3, 4, 5 ଥର, ୱାଇଟା 5 ଥର, ତ ଘାତ ହେଇଗଲା 5। ତାପରେ କେତେ ଅଛି ଭି ଡବଲ ଆଇ, -B'ଟା 3 ଥର ଗୁଣ ନେଇକି ଅଛି, 1, 2, 3 ଥର, ତାହେଲେ ଉତ୍ତର କେତେ ହେଇଯିବ, -B 3 ଥର। ତାପରେ ଭି ଟ୍ରିପଲ ଆଇ, ତ ଭି ଟ୍ରିପଲ ଆଇ ଦେଖ -A-B କେତେ ଥର ଗୁଣ ନେଇକି ଅଛି, 1, 2, 3, 4 ଥର, ତାହେଲେ କ'ଣ ହେବ, ବୁଝିଗଲା। ଭି ଟ୍ରିପଲ ଆଇ ସରିଗଲା। IX 3 ଥର ଗୁଣ ନେଇକି ଅଛି, A+B'ଟା 3 ଥର ଗୁଣ ନେଇକି ଅଛି, ତାହେଲେ IX A+B 3 ଥର ଗୁଣ ନେଇକି ଅଛି। ତାପରେ ଏକ୍ସ A/B, 1, 2, 3, 4, 5, 5 ଥର ଗୁଣ ନେଇକି ଅଛି, ବହୁତ ସହଜ, ଯେତେ ଥର ଗୁଣ ନେଇକି ଅଛି ସେତେ ଥର। ତାପରେ ଦେଖିବା 2 ନମ୍ବର କ'ଣ ଦେଇଛି, 2 ନମ୍ବର ଦେଇଛି ନିମ୍ନ ଘାତ ରାଶିମାନଙ୍କର ଆଧାର ଓ ଘାତଙ୍କ ମାନ ରସାଇ ମାନ ନିର୍ଣ୍ଣୟ କର। ଆମେ ଆଧାର କେଉଁଟା ଦେଖ, ଆଇରେ ଏଠି ଆଧାର କେଉଁଟା ଘାତ କେଉଁଟା ମୁଁ କହିଦେଇଛି, ତୁମେ ଲେଖିପାରିବ 2 ନମ୍ବର ଆଇ ଦେଇଦେବ। ଏଠାରେ ଆଧାର କେତେ ହେଇଯିବ 1, ଆଉ ଘାତ କେତେ ହେଇଯିବ 15, ବୁଝିଲ। ତାହେଲେ 1କୁ 15 ଥର ଗୁଣିଲେ ତା'ର ମୂଲ୍ୟ କେତେ ହେବ, ସେଇ 1, ତାହେଲେ ଉତ୍ତର ହେଇଯିବ 1। ତାହେଲେ ଡି ନମ୍ବର ଆଇ, 1'ଟା ଯଦି 15 ଥର ଗୁଣିବା ତା'ର ମୂଲ୍ୟ କେତେ ହେଇଯିବ 1, ତାପରେ ଡବଲ ଆଇ ଆଗେ ଲେଖିବ, ଏଠାରେ ଆଧାର 1, ଘାତ 15, ବୁଝିହେଲା।
ତାପରେ ସେଇଭଳିଆ ଦେଖ ଡବଲ୍ ଆଇ, ଡବଲ୍ ଆଇରେ କ'ଣ ଅଛି, ମାଇନସ୍ ୱାନ୍ ଟୁ ଦି ପାୱାର୍ ଇଲେଭେନ୍, ତ ସେଠି କ'ଣ ହେବ ଦେଖ, ମାଇନସ୍ ୱାନ୍ ଟୁ ଦି ପାୱାର୍ ଇଲେଭେନ୍, ଏଠି ଆଧାର କେତେ ମାଇନସ୍ ୱାନ୍, ଘାତା କେତେ ଇଲେଭେନ୍, ତ ଏଠି କ'ଣ ଲେଖିପାରିବେ ଏଟା ଉତ୍ତରଟା କେତେ, ଡବଲ୍ ଆଇ ମାଇନସ୍ ୱାନ୍ ଟୁ ଦି ପାୱାର୍ ଇଲେଭେନ୍, ତାହେଲେ ଏଗାରଟା କ'ଣ ଅଛି, ଯୁଗ୍ମ ନା ଅଯୁଗ୍ମ, ଅଯୁଗ୍ମ ଅଛି, ତାହେଲେ ଏକଟାରୁ ଯେତେ ସବୁ ଗୁଣ ସେଇ ଏକ, କିନ୍ତୁ ଏଠି ଅଯୁଗ୍ମ ଅଛି, ଆଧାର ମାଇନସ୍ରେ ଅଛି, ତା ଉତ୍ତର କେଉଁଟାରେ ହେବ, ମାଇନସ୍ରେ, କିନ୍ତୁ ଯୁଗ୍ମ ଥିଲେ ପ୍ଲସ୍ ହେଇଥାନ୍ତା, ବୁଝିହେଲା। ତାପରେ ଦେଖିବା ଟ୍ରିପଲ୍ ଆଇ, ଟ୍ରିପଲ୍ ଆଇ କ'ଣ ଦେଇଛି, ଟ୍ରିପଲ୍ ଆଇ ସେଇ ମାଇନସ୍ ୱାନ୍ର ଏଇଟିନ୍, ମାଇନସ୍ ୱାନ୍ର ଏଇଟିନ୍, ତାହେଲେ ମାଇନସ୍ ୱାନ୍ର ଏଇଟିନ୍, ତାହେଲେ ଏଠାରେ ଆଧାର କେତେ, ମାଇନସ୍ ୱାନ୍ ହାତ କେତେ, ଏଇଟିନ୍, ଯଦି ଏକଟା କୋଠା ଧର ଗୁଣିଆ ତା ମୂଲ୍ୟ କେତେ, ଏକ, ଏଠି ଯୁଗ୍ମ ଅଛି ଅଯୁଗ୍ମ ଅଛି, ଯୁଗ୍ମ ଅଛି, ତାହେଲେ ମାଇନସ୍ ତିନି ଆଉ କ'ଣ ମାଇନସ୍ ହେବ ନା, ଯଦି ଅଯୁଗ୍ମ ଥାଆନ୍ତା, ଯଦି ଘାତଟା ଅଯୁଗ୍ମ ଥାଆନ୍ତା ତାହେଲେ ମାଇନସ୍ ହେଇଥାନ୍ତା, କେତେବେଳେ ଯେତେବେଳେ ଆଧାରରେ ମାଇନସ୍ ଥିବ। ତାପରେ ଆଇବି, ଆଇବି ଦେଖ, ଆଇବି ନାଇନ୍ ଟୁ ଦି ପାୱାର୍ ଫାଇଭ, ନାଇନ୍ ଟୁ ଦି ପାୱାର୍ ଫାଇଭ, ତାହେଲେ ଏଠାରେ ଆଧାର ନଅ, ଘାତ କେତେ, ପାଞ୍ଚ, ହେଲା କୁ, ତାହେଲେ ନଅଟାକୁ କେତେଥର ଗୁଣିଆ, ପାଞ୍ଚ ଥର, ତାହେଲେ ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ତା ମୂଲ୍ୟ ଗୁଣନ କ'ଣ ହେଇଯିବ, 59049, ବୁଝିହେଲା। ତାହେଲେ ଭି, ଭି ଦେଖିବା ମାଇନସ୍ ଟୁ ଟୁ ଦି ପାୱାର୍ ଫାଇଭ, ତାହେଲେ ମାଇନସ୍ ଟୁ ଟୁ ଦି ପାୱାର୍ ଫାଇଭ, ତାହେଲେ ମାଇନସ୍ ଟୁଟାକୁ କେତେଥର ଗୁଣିଆ, ପାଞ୍ଚ ଥର, ମାଇନସ୍ ଟୁ, ମାଇନସ୍ ଟୁ, ମାଇନସ୍ ଟୁ ତିନିଥର, ଚାରିଥର, ପାଞ୍ଚଥର, ଆଗେ କ'ଣ ଲେଖିବ, ଏଠାରେ ଆଧାର ମାଇନସ୍ ଟୁ, ଘାତ ହେଲା ପ୍ଲସ୍ ପାଞ୍ଚ, ତ ପାଞ୍ଚଟା କ'ଣ ଯୁଗ୍ମ ନା ଅଯୁଗ୍ମ, ଅଯୁଗ୍ମ, ତାହେଲେ ଉତ୍ତରଟା କେତେ ହେବ, ମାଇନସ୍ରେ ହେବ, ତାହେଲେ ମାଇନସ୍ ଟୁଟାକୁ ପାଞ୍ଚ ଥର ଗୁଣିଲେ କେତେ ହେବ ଉତ୍ତର, 32, ବୁଝିହେଲା। ତାପରେ ତାପରେ ଦେଖିବା ଭି ସରିଗଲା, ତାପରେ ଭି ଆଇ, ୱାନ୍ ବାଇ ସିକ୍ସର ଘାତ ସିକ୍ସ, ତାହେଲେ କେତେଥର ଗୁଣିବା, ୱାନ୍ ବାଇ ସିକ୍ସଟାକୁ ଛଅ ଥର, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, ଆଗେ ଲେଖିବ ଏଠାରେ ଆଧାର ୱାନ୍ ବାଇ ସିକ୍ସ ଆଉ ଘାତ ସିକ୍ସ, ତ ଯଦି ଏକଟାକୁ ଏଠି ଛଅ ଥର ଗୁଣିବା ତା ମୂଲ୍ୟ ସେଇ ଏକ, ଯଦି ଛଅଟାକୁ ଛଅ ଥର ଗୁଣିବା ତା'ର ମୂଲ୍ୟ କେତେ ହେଇଯିବ, 4665, ତ ଉତ୍ତର ହେଇଗଲା ଏତିକି। ତାପରେ ଦେଖିବା ଭି ଡବଲ୍ ଆଇ, ଭି ଡବଲ୍ ଆଇ କ'ଣ ଦେଇଛି, 2 to the power 3, ଏର ଘାତ ପାଞ୍ଚ, ଏଠାରେ ଲେଖିବ ଏଠାର ଆଧାର 2 ବିଭକ୍ତ 3, ଘାତ ଶେଷମାନେ ଘାତାଙ୍କ ଶେଷମାନେ ପାଞ୍ଚ, ହେଲା, ତ 2 ଆଉ 3ଟା କେତେଥର ଗୁଣିବା, ପାଞ୍ଚ ଥର, ଥରେ, ଦୁଇଥର, କ'ଣ ପାଞ୍ଚ ଥର ଗୁଣୁଛନ୍ତି, ତା ଘାତ ପାଞ୍ଚ ଅଛି, ଘାତ ଯେତେ ଥିବ ସେତିକି ଥର ତା ଆଧାରଟାକୁ ଗୁଣିବା, 3, 4, 5, ତ 2টাକୁ 5 ଥର, ଆଗେ ଆଗେ ସବୁ ଲବ ଗୁଡ଼ାକୁ ଗୁଣିଦେବା, ଲବ ଜାଗାରେ ଲେଖିଦେବା, ହର ଗୁଡ଼ାକୁ ଗୁଣିଦେବା, ହର ଜାଗାରେ ଲେଖିଦେବା, ତ ଲବରେ 2টাକୁ 5 ଥର ଗୁଣିଲେ କେତେ, 32, 3টাକୁ 5 ଥର ଗୁଣିଲେ 243, ସରିଗଲା। ତାହେଲେ ଭି ଟ୍ରିପଲ୍ ଆଇ ଅଛି, 5 × 2 ଘାତ ଅଛି 4, ତାହେଲେ 5 × 2 କେତେ, 10, 10 to the power 4, ତାହେଲେ ଏଠାରେ ଘାତ କେତେ, 4, ଆଧାର କେତେ, 10, ତାହେଲେ 10টা କେତେଥର ଗୁଣିଆ, 4 ଥର, 2, 3, 4, ତାହେଲେ ଉତ୍ତର 1ରେ କେତେ, ଶୂନ, 4ଟା ଶୂନ, ସରିଲା। ଭି ଟ୍ରିପଲ୍ ଆଇ, ତାପରେ IX, 10 to the power 7, 10 to the power 7, ତାହେଲେ 10টা କେତେଥର, 7ଥର ସେମିତି ଲେଖିଦେବ, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, ଛଅଥର, 7ଥର, ତାହେଲେ ଉତ୍ତର 1ରେ କେତେ, 7ଟା ଶୂନ, 3, 4, 5, 6, 7, ଉତ୍ତର ହେଇଗଲା, ବୁଝିଲେ। ତାହେଲେ ଏକ୍ସ କ'ଣ ହେଲା, -10 to the 5, ଏଠାରେ ଆଧାର -10, ଘାତ କେତେ ହେଲା 5, ତାହେଲେ -10টাକୁ କେତେଥର ଗୁଣିବା, 5ଥର, -10 2ଥର, ତିନିଥର, ଚାରିଥର,
ପାଞ୍ଚ ତଥା ଉତ୍ତର କେତେ ହେଇଯିବ? ପ୍ଲସ୍ ହେବ ନା ମାଇନସ୍ ହେବ? ମାଇନସ୍ ସେ କାହିଁକି ଏଠିକି ଅଯୁଗ୍ମ ଅଛି। କେମିତି ହେଉଛି ଅଯୁଗ୍ମ ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ପୁଣି ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ଉତ୍ତର ମାଇନସ୍। ଏକରେ କେତେ ଆସୁ? ପାଞ୍ଚଟା, ତିନି ଚାରି ପାଞ୍ଚ, ଯେଉଁଠି ବି 10^5 to 10 ଥିବ, 2^5 ତାମାନେ 1^5 ଆସୁନ ହେଇଯିବ। ସରିଗଲା। ତାପରେ ଦେଖିବା 3 ନମ୍ବର, ତ 3 ନମ୍ବର କ'ଣ ଦେଖ, ଆଧାର ଅଛି 2, ଘାତ ଅଛି 6, ତାହେଲେ 2ଟାକୁ 6 ଥର ଗୁଣିବା, ତାହେଲେ ଉତ୍ତର କେତେ ହେଇଯିବ? 64। ବୁଝିହେଲା। ତାପରେ ଦେଇଛି -3, ଆଧାର ହେଲା -3, ଘାତ ହେଲା 6, ତାହେଲେ -3ଟାକୁ 6 ଥର ଗୁଣିବା, ତାହେଲେ ଉତ୍ତର ମାଇନସ୍ ହେବ ନା ପ୍ଲସ୍ ହେବ? 6 ଥର କ'ଣ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ, ତ ପ୍ଲସ୍ ହେବ, ତ 3ଟାକୁ 6 ଥର ଗୁଣିନେ ଉତ୍ତର ହେବ 729। ବୁଝିହେଲା। ଦେଖ ତାପରେ ଆସିଛି ଏଇଟା, ଏଠି କ'ଣ ଦେଇଛି, କାହାକୁ ଆଧାର ଆଧାର ଦେଇନି, କାହାକୁ 5 ଥର ଗୁଣିନେ ଉତ୍ତର ହେବ 32, ତାହେଲେ କାହାକୁ 5 ଥର ଗୁଣିନେ ଉତ୍ତର ହେବ 32। ତମେ ଗୋଟେ କାମ କର, ସଦାବେଳେ ଯଦି ତମେ ମୁହଁରେ କରିପାରୁଛ, ଏଠି ଉତ୍ତର ହେବ 2, 2 କି 5 ଥର ଗୁଣିନେ ଉତ୍ତର ହେବ 32। ଗୁଣିକି ଦେଖ, 2 କି ଯଦି 5 ଥର ଗୁଣିବା ତାହେଲେ ଉତ୍ତର 32। ଯଦି ଆମେ ଏଇଠି ଜାଣିପାରୁନାହାନ୍ତି ସଡନ୍, ତାହେଲେ କ'ଣ କରିବା, 32 ଲସ୍ ବାହାର କରିବା, 2ରେ ପକାଇବା ଫାର୍ଷ୍ଟ, ଆଉ କେତେ ପଡ଼ିବ କି? 2 ପଡ଼ିବ 16, ତାହେଲେ 2 8, 2 4 8, 2 2 4, ଦେଖ 2 2 4 5, ତାହେଲେ 2 ଉତ୍ତର ବାହାର ପାଇଗଲେ, ତାହେଲେ ନେଇକି ଲେଖିଦେବା 2। ସେମିତି କାହାକୁ 4ଥର ଗୁଣେ 625 ହେବ? କାହାକୁ 4ଥର ଗୁଣେ ଦେଖିବା, କାହାକୁ 4ଥର ଯଦି ଗୁଣିବା ଉତ୍ତର ହେବ କେତେ? 625। ତାହେଲେ ଏଠି କ'ଣ କରିବା ଆମେ ଦେଖ, ସେମିତି ଯେମିତି ଯଦି ତ ମାଇଣ୍ଡରେ ବାହାର କରିପାରୁଛ ତ ଉତ୍ତର 5 ହେବ, ଯଦି ନ ବାହାରି ନ ହେଉଛି ତୁମର, ତାହେଲେ ତୁମେ କ'ଣ କରିବ, 625 ଯେମିତି ଆମେ ପୂର୍ବରୁ କରୁଥିଲେ କେତେ ପକେଇବା, 5 5 5 5 12, 5 2 10, 5 5 25, ପୁଣି 5 2 10, 5 5 25, ତାପରେ 5 5 25, ଦେଇଗଲା 4ଥର ହେଇଗଲା କି ନାହିଁ? ଉତ୍ତର କେତେ ହେଇଗଲା? 5। 7କୁ କେତେ ଥର ଗୁଣିନେ? 2 4 0, 7କୁ ଗୁଣି ଦେଇଯିବ, 7 7 49, ପୁଣି 7 ପୁଣି 7 ଗୁଣି ଦେଇଯିବ, ଗୁଣି ଦେଲେ ଉତ୍ତର କେତେ ହେବ? ଉତ୍ତର ହେଇଯିବ 4, 7 4 ଥର ଗୁଣିକି ଦେଖ ଏତିକି ହେବ। ତାପରେ 4ଟା ସେମିତି କେତେ ଥର ଗୁଣିନେ ହେବ? 4ଟା ସେମିତି ଗୁଣି ଦେବ 4 6 16, 16 64, ସେଗୁଡ଼ା ଗୁଣି ଦେଇଯିବ, ଗୁଣି ନେଲେ ଉତ୍ତର ହେଇଯିବ 5। ଯଦି 4ଟାକୁ 5 ଥର ଗୁଣିବା ତାହେଲେ 1024 ଉତ୍ତର। ଆଧା ଦେଇଛି, ଘାତ ଦେଇଛି, -1 ବିଭକ୍ତ 2, ଦେଖ -1/2 ର 7, ଯଦି ଉତ୍ତର କେତେ ହେଇଯିବ? ମାଇନସ୍ରେ ଆସିବ, କ'ଣ ପାଇଁ ଏଠି ଯୁଗ୍ମ ଅଛି ନା ଅଯୁଗ୍ମ ଅଛି? ଅଯୁଗ୍ମ ଅଛି, ତାହେଲେ 1ଟା 7ଥର ଗୁଣିନେ କେତେ? 1। ସେମିତି 2ଟାକୁ 7ଥର ଗୁଣିନେ କେତେ ହେବ? 128। ତା ଉତ୍ତର ହେଇଗଲା -1/128। ତାପରେ ସେମିତି ଆଧାର ଆଉ ଘାତ କାହାକୁ 5ଥର ଗୁଣିନେ ଉତ୍ତର ହେବ ଏତିକି, ତାହେଲେ କାହାକୁ ଗୁଣିନେ -1/3, ଗୁଣିକି ଦେଖ ଏତିକି ହେବ। କେମିତି ଦେଖ, କେମିତି ଏଇଠି ଆମେ କରିବା, ତ ପ୍ରଶ୍ନ ଦେଇଥିଲା ଦେଖ, କାର ଘାତ 5 ହେଲେ ଉତ୍ତର ଏତିକି ହେବ, ଏଇଟା ଏଠି ମାଇନସ୍ରେ ଅଛି, ଇଏ ପ୍ଲସ୍ ହେବ ନା ମାଇନସ୍ ହେବ? ଦେଖ ଏଠି କ'ଣ ଅଛି, ଅଯୁଗ୍ମ ଅଛି, ତାହେଲେ ଇଏ ମାଇନସ୍, ଇଏ ମାଇନସ୍ ହେବ, ତାହେଲେ ଇଏ ମାଇନସ୍ ପାଇଗଲେ, ତ 1 1ଟା ତ ଆମେ ଜାଣିଥାଉ, ଯେତେଟା ଗୁଣ ସେ 1 ହେବ, ତାହେଲେ -1 ପାଇଗଲେ ଗୋଟେ ଉତ୍ତର, ତାହେଲେ 243, ତାହେଲେ ସେମିତି ତମେ ଭାଙ୍ଗ 243 କେତେରେ ଭାଙ୍ଗିବ, 3 ଲେନେ 3 8 24, 3 3 3, 3 ଲେନେ 3 2 6, 6 2 3 7 21, 3 9 27, 3 3 9, ଦେଖ 1 2 3 4 5, ତାହେଲେ 3ଟାକୁ 5 ଥର ଗୁଣିଲେ କେତେ ହେଇଯିବ? 243, ତାହେଲେ ଉତ୍ତର ଟୋଟାଲ୍ କେତେ ହେଇଗଲା? -1/3, -1/3। ତାପରେ ଦେଖିବା 10 ଚତୁର୍ଥଘାତ କେତେ, 10 ଚତୁର୍ଥଘାତ କେତେ? 10^4, ତାହେଲେ ଉତ୍ତର କେତେ ହେଇଯିବ? 4ଟା 0, ନିଜେ କରିପାରିବ। 5ର କେଉଁ ଘାତ? 625, ସେମିତି କହିଥିଲି, ତ 625 5ର କେଉଁ ଘାତ? 5 କେଉଁ ଘାତ? ଏଇଠି ଦେଖ, ଏଇଠି ଯେତେବେଳେ ଆମେ ଉତ୍ତର କରୁଥିଲେ ଦେଖ, 5 ଚତୁର୍ଥଘାତ କେତେ ହେଉଥିଲା? 625, ତାହେଲେ ଏଇଠି କେତେ ହେଇଯିବ? 5 ଚତୁର୍ଥଘାତ, ନହେଲେ ତୁମେ 625 କେମିତି ବାହାର କରିବ, ଯେମିତି ମୁଁ ପ୍ରୋସେସ୍ରେ ବାହାର କରିଥିଲି ଦେଖ। ତାପରେ ଡବଲ ଆଇ ଟ୍ରିପଲ ଆଇ, 1/8, 1/2ର କେଉଁ ଘାତ, କେଉଁ ଘାତ, ତୃତୀୟ ଘାତ,
दुई दुन चार दुन आठ ना बुझे वन बै एटा के जी आम दुई रांगा दुई दुन चार दुन आठ हेगलानी क्यों आधा तृतीय घाट एट कह तृतीय घाटा एति सतैश आम से बाहर कर सतैश आठ ट्वेंटी सेवेन तृतीय घाट ना तीन नुआ सतैश तीन तीर ना तीन तृतीय घाटा सतैश हो आठ आठ अच्छे दुई चौ आठ दुई दुन चार दुई तो तृतीय घाट तीन टू माइनस थ्री डिवाइड टू रृतीय घाट बुझेगा ये माइनस कौन पे अच्छी तृतीय घाट ये माइनस नहीं ये माइनस हम तापर देख पांच नई टू बै थ्री आधार षष्ठ घाट फोर बै नाइन आधार केव घाट सहित सामान टू बै थ्री षष्ठ घाट षष्ठ घाट टू बै थ्री के गुण नहीं रही है छः थर एक दुई तीन चार पाँच छ यार षष्ठ घाट देखिले तापर कौन रही फोर बै नाइन आधार घात तो फोर बै नाइन आधार क्यों घात सहित सामान देख ये तुम्हें जानप ना दुई दिन चार तीन तीन नौ मैंने ये दुटा को मिसे के फोर बै नाइन गुणन ये दुटा मिस फोर बै नाइन गुणन ये दुटा मिस फोर बै नाइन तेन फोर बै नाइन क्यों घात सामान हो तृतीय घाट तेन फोर बै नाइन तृतीय घात सहित सामान किए टू बै थ्री अत फोर बै नाइन तृतीय घाट इक्वाल टू बै थ्री षष्ठ घाट सहित सामान बुझेगा पांच नंबर आई तापर डबल आई कौन दीजिए पाँच आधार चतुर्थ घाट क्यों आधार द्वितीय घाट सहित सामान पाँच आधार चतुर्थ घाट पाँच आधार चतुर्थ घाट कौन हम देख एक दुई तीन चार क्यों आधार तृतीय घाट द्वितीय घाट मैं चार्टा भाग कर दे दुईटा ये दुटा मिस गोटे घाट ये दुटा मिस गोटे घाट हम पाँच पंचा पचीस पाँच पंचा पचीस तेना पचीस आधार तृतीय घाट ना बुझेलानी का सामान पाँच आधार चतुर्थापुर अत्य लिखिदेव बुझेगा द्वितीय घाट मैंने मुझे दुटा नहींगली दि भाग चारटा अच्छे दि भाग करदे कौन गोटे भाग दि दुटा पड़ो तो दि दुटा को मुझे कौन मल्टीपुल करदेली उत्तर पाई तापर ट्रिपल आई कौन दे दुई छप्पन आधार दुई छप्पन जो आधार चतुर्थ घाट क्यों आधार चतुर्थ घाट बाहर करेंगे दुई छप्पन क्यों आधार चतुर्थ घाट दुई छप्पन तमाम कौन करा टू फाइव सिक्स जमी बाहर कर पूर्व से पक दुई दुई के दुई दुई दुन चार दुई अठा षोल दुई छः बार दुई छः आठ दुई तीर छः दुई दुन चार दुई रहने षोह दुई रहने आठ तर दुई रहने चार दुई रहने दुई एक दुई तीन चार पाँच छः सात आठ आम चतुर्थ आठ देखिए टोटाल आठटा भाई तार अधा का दवा दीदीटा गोटे ना ये दुटा को गोटे ना दीदी का दुई तीन चारि तेना चारा घात है तेनाली आर मूल्य के दुई दिन चार आर मूल्य दुई दिन चार आर मूल्य दुई दिन चार आर मूल्य के दुई दिन चार चार आधार चतुर्थ घाट दुई छपन हो चार आधार चतुर्थ घाट होगा कैसे दुई छपन तापर कौन दे प्रश्न देखा तापर दे तार तृतीय घाट के तृतीय घाट कह रे चार चार तृतीय घाट के चार षोल छः चौसठ बुझेगा तो प्रथम के बाहर कर आधार चतुर्थ आधार दुई छपन तेने आम यहाँ बाहर कराया दुई छपन दुई छपन बाहर करदेला दुई के आठटा बाहर मुझे चतुर्थ घाट तेने कौन करा तेल मुझे दुईटा गोटे गोटे नहींगनी कहीं चतुर्थ घाट करने चार चार्टा गुण नहीं तेनाली दुईट नहींगनी कैसे चार बाहर उत्तर तेने चार चतुर्थ घाट दुई छपन होगा सेमती जोटा बाहर तृतीय घाट के तीन थर गोटे सिक्सटी फोर बुझेगा।